ଦେଶର ଜନନାୟକ ତଥା ଭାରତବର୍ଷର ବିରୋଧୀ ଦଳ ନେତା ଶ୍ରୀମାନ ରାହୁଲ ଗାନ୍ଧୀ ଆସନ୍ତା 11 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ସମ୍ବିଧାନ ବଞ୍ଚାଅ ସମାବେଶରେ ଉଦ୍ବୋଧନ ଦେବା ପାଇଁ। ତାଙ୍କ ଆଗମନର ସୂଚନା ପାଇ ରାଜ୍ୟବାସୀ ଯେତିକି ଉତ୍ସାହିତ, ସାଧାରଣ ଜନତା, ବୁଦ୍ଧିଜୀବୀ, ଛାତ୍ର, ମହିଳା, ସେତିକି ମଧ୍ୟ କଂଗ୍ରେସ କର୍ମୀ ମଧ୍ୟ ଦ୍ୱିଗୁଣିତ ଉତ୍ସାହିତ। ଏଇଥିପାଇଁ ତାଙ୍କର ଯେଉଁ ପ୍ରିୟ ନେତା ସଂସଦରେ ଯେଉଁ ପ୍ରସଙ୍ଗକୁ ଶାଣିତ ଢଙ୍ଗରେ ଉପସ୍ଥାପନ କରନ୍ତି, ସେଇ କଥା କହିବେ, ସେଇ ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କ କଥା କହିବେ, ସିଧାସଳଖ ତାଙ୍କ କଥା ଶୁଣିବେ, ସେଥିପାଇଁ ଓଡ଼ିଶାବାସୀ ଚାତକ ଭଳି ଚାହିଁ ବସିଛନ୍ତି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବାକୁ ଥିବା ସଭାରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ମହାସଚିବ ବେଣୁଗୋପାଳଜୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତା 11 ତାରିଖ ଦିନଠାରୁ ହିଁ ରାଜ୍ୟରେ ଏକ ନୂତନ ସାମାଜିକ ଏବଂ ରାଜନୈତିକ ଆନ୍ଦୋଳନ ସୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।